এবার বি আপ কিছু বড় অপডেট আসুছে এটিএম কার্ডধারী আপনার পাখানে যেকোন ব্যাঙ্ক এটিএম রয়েছে বি দেখুন যা কিছু নয় অপডেট জারি হয়েছে স্বয়ংক্রিয় পেমেন্ট দরকার হব ওটিপি পহিলু বদলিবম তবে কে সম্পূর্ণ ডিটেল আমি জাঁবি আপনার শেষ পর্যন্ত দেখুন যেকোন ব্যাঙ্ক এটিএম ক্ড রয়ে আপনাদের জাঁিনে বা জরুরি বা তা পূর্বর খালে ভিডিও গোটে লাইক করে দিওত আদি সবসক্রাইব করে না সবসক্রাইব করে পাখ আসুত ঘণ্টি চিন্ন দবাই দিও প্ৰথমত দেখন্তু এব যে সবু পেমেণ্ট স্বয়ংক্ৰিয়ভাৱে হ'ব তাৰ নিম এপ্ৰিল এক বদলি যাব পাঁচ হাজাৰ টকাৰ অধিক মূল্যৰে পেমেণ্ট স্বয়ংক্ৰিয়ভাৱে হৈ পাৰিব নাই স্থাপি ৱান টাইম পাছৱৰ্ড বা অ টি পি দৰকাৰ পাৰিব মোবাইল ইউটিলিটি বিল বা মোবাইল ৰিচাৰ্জ আৰু অন্যান্য বিল আৰু নেটফ্লিক্স আমাজন প্ৰাইম ভৰি অ' টি পি প্লটফৰ্মৰ সবসক্ৰাইবছন ফি স্বয়ংক্ৰিয়ভাৱে গ্ৰাহক আকাউণ্টটো কটি যাওক কিন্তু ভাৰতীয় ৰিজৰ্ভ বেংক ঘোষণা অনুযায়ী ନୂଆ ନିୟମ ଅନୁସାରେ ପାଞ୍ଚ ହଜାର ଟଙ୍କାରୁ ଅଧିକ ମୂଲ୍ୟର ପେମେଣ୍ଟ ପାଇଁ ଓଟିପି ଦରକାର କାର୍ଡ଼ ପେମେଣ୍ଟ ସଂସ୍ଥା ପ୍ରିପେଡ୍ ଆର୍ଥିକ ଉପକରଣ ଜାରି କରିଥିବା ସଂସ୍ଥା ନ୍ୟାସନାଲ୍ ପେମେଣ୍ଟ କର୍ପୋରେସନ୍ ଅଫ୍ ଇଣ୍ଡିଆ ଆଦି ନିର୍ଦ୍ଦେଶ ଦିଆଯାଇଥିଲା ଏହି ନିୟମ କେବଳ ଡେବିଟ୍ ଓ କ୍ରେଡ଼ିଟ୍ କାର୍ଡ଼ ପାଇଁ ନୁହେଁ ବରଂ ମୋବାଇଲ୍ ୱାଲେଟ୍ ଏବଂ ୟୁପିଆଇ ଭିତ୍ତିକ ପ୍ଲାଟଫର୍ମଗୁଡ଼ିକ ପାଇଁ ଲାଗୁ ହେବ ଦେଶ ଭିତରେ ଏବଂ ବାହାରେ ହେଉଥିବା ରିକରିଂ କାରବାର ପାଇଁ ମଧ୍ୟ ଏହି ନିୟମ ପରିବର୍ତ୍ତନ ହେବ ସ୍ୱୟଂକ୍ରିୟ ପେମେଣ୍ଟ ହେବାରୁ ଅତି କମ୍ରେ ଚବିଶ ଘଣ୍ଟା ପୂର୍ବରୁ ଗ୍ରାହକ ଚୟନ କରିଥିବା ମାଧ୍ୟମ ଯଥା ଏସ୍ଏମ୍ଏସ୍ କିମ୍ବା ଇମେଲ୍ ଆଦି ଜରିଆରେ ଆର୍ଥିକ ସଂସ୍ଥା ଆଗୁଆ ସୂଚନା ଦେବେ ସେହି ବାର୍ତ୍ତାକୁ ଗ୍ରାହକ ଜଣକ ଗ୍ରହଣ କରି ଆଗକୁ ବଢ଼ିବାକୁ ଅନୁମତି ଦେଲେ ଆର୍ଥିକ ସଂସ୍ଥା ପେମେଣ୍ଟ ପ୍ରକ୍ରିୟା ଆରମ୍ଭ କରିପାରିବ ଏହାର ପରବର୍ତ୍ତୀ ପେମେଣ୍ଟ ଗୁଡ଼ିକ ଆପେ ଆପେ ହୋଇପାରିବ ଦରକାର ପଡ଼ିଲେ ବ୍ୟାଙ୍କ ସ୍ୱୟଂକ୍ରିୟ ପେମେଣ୍ଟକୁ ଅଟକାଇ ପାରିବେ ସେହିଭଳି ପରିସ୍ଥିତିରେ ଗ୍ରାହକ ନିଜ ଆଡ଼ୁ ପେମେଣ୍ଟ କରିବେ ଅତିରିକ୍ତ ସ୍ୱୀକୃତି ଯଥା ଓଟିପି ନ ମିଳିଲେ ରିକରିଂ ପେମେଣ୍ଟ ହୋଇପାରିବ ନାହିଁ ବୋଲି ବ୍ୟାଙ୍କଗୁଡ଼ିକ ଗ୍ରାହକଙ୍କୁ ସୂଚନା ଦେବେ ତେବେ ନୂଆ ନିୟମ ଅନୁସାରେ ଏପ୍ରିଲ ଏକରୁ ଏଟିଏମ୍ କାର୍ଡ଼ ସମ୍ବନ୍ଧୀୟ ପେମେଣ୍ଟକୁ ନେଇ କିଛି ବଡ଼ ଅପଡ଼େଟ୍ ଜାରି ହୋଇଛି ଯାହାକି ଆପଣ ଯେକୌଣସି କ୍ଷେତ୍ରରେ ଅଟୋମେଟିକ୍ ପେମେଣ୍ଟ ସିଷ୍ଟମ୍ କରିଥିବେ ତାହାକୁ ଏବେ ଅଟୋମେଟିକ୍ ପେମେଣ୍ଟ ହେବା ପୂର୍ବରୁ ଆପଣଙ୍କୁ ଏକ ଓଟିପି ଆସିବ ଏସ୍ଏମ୍ଏସ୍ କିମ୍ବା ଇମେଲ୍ ଜରିଆରେ ଯାହା ପର୍ଯ୍ୟରେ ଆପଣ ଜାଣିପାରିବେ ଆଉ ଆପଣ ଆଗକୁ ବଢ଼ାଇଲେ ୟେସ୍ କଲେ ତେବେ ଆପଣଙ୍କର ପେମେଣ୍ଟଟି ସକ୍ସେସ୍ ହୋଇପାରିବ ନହେଲେ ଆପଣଙ୍କ ଅଜାଣତରେ ଆଉ ପଇସା କଟିବନି ଯାହାକି ଏହି କିଛି ନୂଆ ନିୟମ ଏପ୍ରିଲ ଏକରୁ ଲାଗୁ ହେବ